ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 30 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଓଡ଼ିଶାର ବିକାଶ ପାଇଁ ସବୁବେଳେ ସମର୍ଥନ ଦେଇ ଆସୁଛି କେନ୍ଦ୍ର, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ଜୁହାର। ଓଡ଼ିଶାର ସବୁ ପରିବାର, ମା, ମାଉସୀ, ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବିମାନ ବନ୍ଦର ନିକଟରେ ଆୟୋଜିତ ଏକ ଜନସଭାରେ ନିଜର ଏମିତି ଅଭିଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ମହାରାଷ୍ଟ୍ର ନିର୍ବାଚନ ଫଳ, ହରିୟାଣା ନିର୍ବାଚନ ଫଳ ପରେ ଦେଶରେ ବିଶ୍ୱାସ ଭରିଛି। ଏହି ବିଜୟର ଅୟମାରମ୍ଭ ଓଡ଼ିଶାରୁ ହୋଇଛି। ବିରୋଧୀ ଦଳ ମୋଦି ସରକାରଙ୍କ ବିରୋଧରେ ସବୁବେଳେ ଅପପ୍ରଚାର କରୁଛନ୍ତି, କିନ୍ତୁ ଜନତା ମୋଦି ସରକାରଙ୍କୁ ଆଶୀର୍ବାଦ କରୁଛନ୍ତି। ସାଧାରଣ ନିର୍ବାଚନ 2024 ପୂର୍ବରୁ କିଛି ଲୋକ କହୁଥିଲେ ଓଡ଼ିଶାରେ ବିଜେପିର ବଳ ନାହିଁ, ମାତ୍ର ନିର୍ବାଚନ ଫଳାଫଳ ଓଲଟା ଦେଖାଗଲା। ଯେଉଁ ରାଜ୍ୟରେ ଆମ ସରକାର ନଥିଲା, ସେଠାରେ ଆମର ଯୋଜନାର ନାମକୁ ବଦଳାଇ ଦେଇଥିଲେ। କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ସବୁବେଳେ ସମର୍ଥନ ଦେଇ ଆସୁଛନ୍ତି। କେନ୍ଦ୍ରରେ ଓଡ଼ିଶାର ପ୍ରତିନିଧିତ୍ୱକୁ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ରର କାର୍ଯ୍ୟ ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। ଓଡ଼ିଶାକୁ ବିଜେପି ନୂଆ ନୂଆ ଯୋଜନା ଭେଟି ଦେଇଛି। ନମ୍ବର 2, ବିଶ୍ୱରେ ଆମେ ଓଡ଼ିଶାକୁ ପ୍ରାଥମିକତା ଦେବାକୁ ଚାହୁଁଛୁ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ପହଞ୍ଚିବା ପରେ ଏକ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ବାଲିଯାତ୍ରା ଓଡ଼ିଶା ପର୍ବର ସଫଳ ଆୟୋଜନ ସମ୍ପର୍କରେ କହିବା ସହ ଆସନ୍ତା ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ଓ ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ଦିବସ ପାଳନ ହେବା ନେଇ କହିଥିଲେ। ଶ୍ରୀ ମୋଦି କହିଛନ୍ତି, ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜିପି ସମ୍ମିଳନୀ ଆୟୋଜନ କରାଯାଇଛି। ଆଗାମୀ ଦିନରେ ଓଡ଼ିଶା ପୁରା ବିଶ୍ୱ ନଜରର କେନ୍ଦ୍ରବିନ୍ଦୁ ସାଜିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେ କହିଛନ୍ତି, ପ୍ରବାସୀ ଭାରତୀୟ ଦିବସରେ ସାରା ବିଶ୍ୱରୁ ଲୋକ ଆସିବେ ଓ ସେମାନେ ଯେତେବେଳେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିବେ, ବିଶ୍ୱସ୍ତରରେ ଓଡ଼ିଶାର ପ୍ରଚାର ପ୍ରସାର ବୃଦ୍ଧି ପାଇବ। ନମ୍ବର 3, ଭୁବନେଶ୍ୱରରେ ଆରମ୍ଭ ହେଲା ତିନିଦିନିଆ ଡିଜିପି ସମ୍ମିଳନୀ। ଲୋକସେବା ଭବନରେ ଡିଜିଆଇଜି ସମ୍ମିଳନୀ ଆରମ୍ଭ ହୋଇଯାଇଛି। ଦେଶର ସୁରକ୍ଷା ପାଇଁ ଆଲୋଚନା ହେଉଥିବା ଏହି ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉଦ୍ଘାଟନ କରିଛନ୍ତି। ଏହି ସମ୍ମିଳନୀରେ ଦେଶର ସବୁ ରାଜ୍ୟର ଡିଜିପି ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ସମ୍ମିଳନୀ 3 ଦିନ ଧରି ଚାଲିବ। ଏହି ସମ୍ମିଳନୀରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଉଛନ୍ତି। ଶାହଙ୍କ ପୂର୍ବରୁ ଓଡ଼ିଶାରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପହଞ୍ଚିଥିଲେ। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ନମ୍ବର 4, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଙ୍ଗଲ, ଓଡ଼ିଶାରେ ହାଲୁକା ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଙ୍ଗଲ। ଅପରାହ୍ନ 2ଟା 30ରେ ବାତ୍ୟାର ରୂପ ନେଲା ଗଭୀର ଅବପାତ। ଆଜି ତାମିଲନାଡୁ ଉପକୂଳର ନିକଟବର୍ତ୍ତୀ ହେବ ବାତ୍ୟା। ଫେଙ୍ଗଲ ପ୍ରଭାବରେ ଓଡ଼ିଶାରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା ରହିଛି। ଚେନ୍ନାଇସ୍ଥିତ ତାମିଲନାଡୁର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ନମ୍ବର 5, ଓଡ଼ିଶାରେ 2 ଯାଏ ବର୍ଷା। ତାମିଲନାଡୁରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଉପକୂଳ ଓଡ଼ିଶାରେ ଝିପିଝିପି ବର୍ଷା ସହ କୋହଲା ପାଗ କରିଛି। ଓଡ଼ିଶାରେ ଏପରି ପାଗ ଆଗାମୀ 2 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ 30 ଓ 1 ତାରିଖରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପାଗ ମେଘୁଆ ରହିବା ସହିତ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। 2 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହ ପାଗ ମେଘୁଆ ରହିପାରେ। ଭୁବନେଶ୍ୱରରେ କିଛି କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜିର ଚର୍ଚ୍ଚାର ବିଷୟରେ, ରାଜ୍ୟ ସରକାର ପୋଲିସ ପ୍ରଶାସନକୁ ଲୋକାଭିମୁଖୀ କରିବାରେ କ'ଣ କରିବା ଆବଶ୍ୟକ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ। ନମ୍ବର 6, ମହାରାଷ୍ଟ୍ରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 12 ମୃତ, 18 ଗୁରୁତର। ମହାରାଷ୍ଟ୍ର ଗୋନ୍ଦିଆରେ ଶୁକ୍ରବାର ଅପରାହ୍ନରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 12 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ଗୁରୁତର ରହିଛନ୍ତି। ଏମାନଙ୍କ ମଧ୍ୟରୁ 10 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ମହାରାଷ୍ଟ୍ର ପରିବହନ ନିଗମର ଏହି ବସ୍ଟି ଭଣ୍ଡାରୀଠାରୁ ଗୋନ୍ଦିଆ ଯାଉଥିଲା। ଗୋନ୍ଦିଆଠାରୁ 30 କିଲୋମିଟର ପୂର୍ବରୁ ଖଜରୀ ନାମକ ଗାଁ ନିକଟରେ ଘଟିଛି ଏଭଳି ଘଟଣା। ବାଇକ୍ ଆରୋହୀଙ୍କୁ ରକ୍ଷା କରିବାକୁ ଯାଇଥିବା ବେଳେ ବସ୍ଟି ରେଲିଂ ଦେହରେ ପିଟି ହୋଇ ଓଲଟି ପଡ଼ିଥିଲା। ଏହି ବସ୍ରେ ମୋଟ 30 ଯାତ୍ରୀ ଯାଉଥିଲେ। ନମ୍ବର 7, ସମ୍ଭଲ ମସଜିଦ ସର୍ଭେ ରିପୋର୍ଟ ଖୋଲିବନି କହିଲେ ସୁପ୍ରିମକୋର୍ଟ। ସମ୍ଭଲ ଜାମା ମସଜିଦ ମାମଲାରେ ଶୁକ୍ରବାର ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ସର୍ବୋଚ୍ଚ କୋର୍ଟ ଆଦେଶରେ କହିଛନ୍ତି, ମସଜିଦର ସର୍ଭେ ରିପୋର୍ଟ ଏବେ ଖୋଲିବନି। ସୁପ୍ରିମକୋର୍ଟ ଟ୍ରାଏଲ କୋର୍ଟକୁ କହିଛନ୍ତି, 8 ଜାନୁଆରୀ ଯାଏ ମାମଲାର କୌଣସି କାର୍ଯ୍ୟାନୁଷ୍ଠାନ ନିଅ ନାହିଁ, ଶାନ୍ତି ବଜାୟ ରଖିବା ଜରୁରୀ। ଗୁରୁବାର ସମ୍ଭଲ ଜାମା ମସଜିଦ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ସିଜେ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ନମ୍ବର 8, ସଂସଦ କାର୍ଯ୍ୟ 2 ଡିସେମ୍ବର ଯାଏ ସ୍ଥଗିତ। 4 ଦିନରେ 40 ମିନିଟ୍ ଚାଲିଛି ଗୃହ। 25 ନଭେମ୍ବରରେ ଆରମ୍ଭ ହୋଇଥିଲା ସଂସଦର ଶୀତକାଳୀନ ଅଧିବେଶନ। ଗତ 4 ଦିନରେ ଏହା ମାତ୍ର 40 ମିନିଟ୍ ଚାଲିଛି। ଦିନକୁ ହିସାବ କଲେ 10 ମିନିଟ୍ ଲେଖାଏଁ ହୋଇଛି ଗୃହ କାର୍ଯ୍ୟ। ଲୋକସଭା ଏବଂ ରାଜ୍ୟସଭାରେ ବିରୋଧୀ ଦଳ ଆଦାନୀ ଓ ସମ୍ଭଲ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ। ବିରୋଧୀ ଦଳ ସଦସ୍ୟମାନେ ଲଗାତାର ହଙ୍ଗାମା କରିବା ଦେଖାଯାଇଥିଲା। ବାଚସ୍ପତି ସେମାନଙ୍କୁ ବସାଇବା ଲାଗି ଚେଷ୍ଟା କରିଥିଲେ, ମାତ୍ର ବିରୋଧୀ ଦଳ ଶାନ୍ତି ହୋଇନଥିଲେ। ସହମତି ଅସହମତି ଗଣତନ୍ତ୍ରର ଶକ୍ତି, ବିରୋଧୀମାନେ ଗୃହ କାର୍ଯ୍ୟ ଚାଲିବାରେ ସହଯୋଗ କରନ୍ତୁ ବୋଲି ବାଚସ୍ପତି ଓମ୍ ବିର୍ଲା କହିଥିଲେ। ଏଭଳି ସ୍ଥିତିରେ ସଂସଦ କାର୍ଯ୍ୟକୁ 2 ଡିସେମ୍ବର ସ୍ଥଗିତ ରଖାଯାଇଛି। ନମ୍ବର 9, ଜଙ୍ଗଲରେ ପାଟ୍ରୋଲିଂ କରିବ ଅଲ୍ ଟେରେନ୍ ମୋଟର ଯାନ। ରାଜ୍ୟରେ ଥିବା 19 ଗୋଟି ଅଭୟାରଣ୍ୟ, ଗୋଟିଏ ଜାତୀୟ ଉଦ୍ୟାନ, 2ଟି ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ଏବଂ 2 ଗୋଟି ସଂରକ୍ଷିତ ଅଞ୍ଚଳକୁ ଏଗୁଡ଼ିକୁ ବଣ୍ଟନ କରାଯାଇଛି। ରାଜ୍ୟ ଉଦ୍ଭିଦ ଉଦ୍ୟାନଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 18ଟି ଜିଲ୍ଲାରେ ଥିବା ଜଙ୍ଗଲ ପାଇଁ 139ଟି ଅତ୍ୟାଧୁନିକ ଗାଡ଼ି ବଣ୍ଟନ କରାଯାଇଛି, ଯେଉଁଥିରେ ରହିଛି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା 51ଟି ଅଲ୍ ଟେରେନ୍ ମୋଟର ଯାନ ବା ଏଟିଭି। ଏହି ଗାଡ଼ିଗୁଡ଼ିକ ଜଙ୍ଗଲରେ ପ୍ରତି ସ୍ଥାନକୁ ଯିବାକୁ କ୍ଷମତା ରଖିଛି। ବାଲି, ମାଟି, କାଦୁଅ, ପଥର ଉପରେ ଚଢ଼ି ଯେକୌଣସି ପରିସ୍ଥିତିରେ ଜଙ୍ଗଲ ଭିତରକୁ ଯାଇ ପାଟ୍ରୋଲିଂ କରିବାରେ ସକ୍ଷମ ହେବ। ପ୍ରାକୃତିକ ବିପଦକୁ କମ୍ କରିବା ସହ ଗୁପ୍ତ କାର୍ଯ୍ୟକଳାପକୁ ରୋକିବାରେ ସହାୟକ ହେବ। ନମ୍ବର 10, ଜାତିସଂଘର ଶାନ୍ତି ସୁରକ୍ଷା ଆୟୋଗର ସଦସ୍ୟ ଭାବେ ନିର୍ବାଚିତ ହେଲା ଭାରତ। ଭାରତ ପୁଣି ଥରେ 2025-26 ପାଇଁ ମିଳିତ ଜାତିସଂଘର ଶାନ୍ତିରକ୍ଷା ଆୟୋଗର ସଦସ୍ୟ ଭାବରେ ନିର୍ବାଚିତ ହୋଇଛି। ଆୟୋଗରେ ଭାରତର ବର୍ତ୍ତମାନର କାର୍ଯ୍ୟକାଳ ଡିସେମ୍ବର 31ରେ ଶେଷ ହୋଇଥିଲା। ମିଳିତ ଜାତିସଂଘକୁ ଭାରତର ସ୍ଥାୟୀ ମିଶନ ଗୁରୁବାର ଦିନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ କହିଛି ଯେ 2025 ଜାତିସଂଘର ଶାନ୍ତିରକ୍ଷା ପାଇଁ ପ୍ରତିଷ୍ଠାତା ସଦସ୍ୟ ତଥା ପ୍ରମୁଖ ଯୋଗଦାନକାରୀ ଭାବରେ ବିଶ୍ୱ ଶାନ୍ତି ଓ ସ୍ଥିରତା ଦିଗରେ କାର୍ଯ୍ୟ କରିବାକୁ ଭାରତ ପିବିସି ସହ ଜଡ଼ିତ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସୁରକ୍ଷା ପରିଷଦ ଏବଂ ଅର୍ଥନୈତିକ ଏବଂ ସାମାଜିକ ପରିଷଦରୁ ନିର୍ବାଚିତ ହୋଇଛି। ନମ୍ବର 11, 8 ରାଜ୍ୟରେ ଘନ କୁହୁଡ଼ି ସ୍ଥିତି। ଲାହୋଲ ସ୍ପିତିରେ ତାପମାତ୍ରା ବିଯୁକ୍ତ 11। ଦେଶର ଉତ୍ତର ଭାଗ ରାଜ୍ୟ ସହ ଏବେ ମଧ୍ୟ ଭାରତ ରାଜ୍ୟରେ ଥଣ୍ଡାର ମାତ୍ରା ବଢ଼ିଛି। ପାଣିପାଗ ବିଭାଗ ମୁତାବକ 8 ରାଜ୍ୟରେ ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ଓଡ଼ିଶା ସମେତ ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ବିହାର, ଉତ୍ତରପ୍ରଦେଶ, ଦିଲ୍ଲୀ ଏବଂ ପଶ୍ଚିମବଙ୍ଗ ଏଥିରେ ରହିଛି। ଉତ୍ତର ଭାରତରେ ବରଫପାତ କାରଣରୁ ହିମାଚଳ ପ୍ରଦେଶ ଏବଂ ଜମ୍ମୁ କଶ୍ମୀର ସବୁଠାରୁ ଥଣ୍ଡା ରାଜ୍ୟ ଭାବେ ଉଭା ହୋଇଛି। ପାଣିପାଗ ବିଭାଗ ମୁତାବକ ହିମାଚଳ ପ୍ରଦେଶର ଲାହୁଲ ସ୍ପିତିରେ ତାପମାତ୍ରା ବିଯୁକ୍ତ 11 ଡିଗ୍ରୀ ପହଞ୍ଚି ଯାଇଛି। ଆଗାମୀ ଦିନରେ ଏଠାରେ ଥଣ୍ଡା ଆହୁରି ବଢ଼ିପାରେ। ନମ୍ବର 12, ମୁମ୍ବାଇରେ ମହାଉତି ବୈଠକ ଟଳିଲା, 1ରେ ମୁଖ୍ୟମନ୍ତ୍ରୀ ନାମ ଘୋଷଣା। ମୁମ୍ବାଇରେ ଶୁକ୍ରବାର ଅନୁଷ୍ଠିତ ହେବାକୁ ଥିବା ମହାୟୁତି ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଟଳିଛି। କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଅଚାନକ ସତାରା ଚାଲିଯାଇଥିଲେ। ମହାୟୁତିରେ ଏହି ବୈଠକ ଡିସେମ୍ବର 1ରେ ଅନୁଷ୍ଠିତ ହେବ। 1 ଡିସେମ୍ବରରେ ଭାଜପା ବିଧାୟକ ଦଳର ବୈଠକ ଅନୁଷ୍ଠିତ ହେବ ବୋଲି ସୂତ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 13, ଦିଲ୍ଲୀରେ ସୁଧୁରୁନି ପ୍ରଦୂଷଣ ସ୍ଥିତି, 2 ସ୍ଥାନରେ ଏକ୍ୟୁଆଇ 400 ପାର। ଦିଲ୍ଲୀ ପ୍ରଦୂଷଣ ସ୍ଥିତିରେ ସୁଧାର ଆସୁନି। ଶୁକ୍ରବାର ଲଗାତାର 6 ଦିନ ଲାଗି ପାଗ ଖରାପ ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ମୁତାବକ ଶୁକ୍ରବାର ସକାଳ 8ଟାରେ ହାରାହାରି ଏକ୍ୟୁଆଇ 331 ରହିଥିଲା। ଦିଲ୍ଲୀର ବବାନା ଏବଂ ମୁଣ୍ଡକାରେ ଏକ୍ୟୁଆଇ 400 ସ୍ତର ପାର କରିଥିଲା। 37 ମନିଟରିଂ ଷ୍ଟେସନ ମଧ୍ୟରୁ 22ଟିରେ ଏକ୍ୟୁଆଇ 400 ନିମ୍ନରେ ରହିଥିଲା। ପ୍ରଦୂଷଣ କାରଣରୁ ଦିଲ୍ଲୀରେ ଭିଜିବିଲିଟି ହ୍ରାସ ହୋଇ 1100 ମିଟର ରହିଛି। ଫଳରେ ବିମାନଗୁଡ଼ିକର ପରିଚାଳନାରେ ସମସ୍ୟା ଉପୁଜିଛି। ନମ୍ବର 14, 13 ଦିନ ପରେ ମଣିପୁରରେ ଖୋଲିଲା ସ୍କୁଲ କଲେଜ। 13 ଦିନ ଯାଏ ବନ୍ଦ ରହିବା ପରେ ମଣିପୁରର ଇମ୍ଫାଲ ଏବଂ ଜିରିବାମରେ ଖୋଲିଛି ସ୍କୁଲ ଓ କଲେଜ। ଶିକ୍ଷା ନିର୍ଦ୍ଦେଶକ ଗୁରୁବାର ଇମ୍ଫାଲ ଇଷ୍ଟ, ଇମ୍ଫାଲ ୱେଷ୍ଟ, ବିଷ୍ଣୁପୁର, କାକଚିଂ, ଥବଲ ଏବଂ ଜିରିବାମ ଜିଲ୍ଲାରେ ସ୍କୁଲ ପୁଣି ଥରେ ଖୋଲିବା ନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ସରକାରୀ ଉଚ୍ଚ ଏବଂ ଟେକ୍ନିକାଲ ଏଜୁକେସନ ବିଭାଗ ମଧ୍ୟ କଲେଜ ଖୋଲିବାକୁ ନିର୍ଦ୍ଦେଶ ଦେଇଛି। ସୁରକ୍ଷାକର୍ମୀ ଓ କୁକି ଉଗ୍ରପନ୍ଥୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟ ପରେ 16 ନଭେମ୍ବରରେ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଥିଲା। ଏଥିରେ 16 ଉଗ୍ରପନ୍ଥୀଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 15, ପୋଲିସକୁ ବଡ଼ ସଫଳତା, ମାଓବାଦୀ କ୍ୟାମ୍ପ ଠାବ। ବୌଦ୍ଧ ମନମୁଣ୍ଡା ଥାନା କନ୍ନାଗୁଡ଼ା ନିକଟ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ କରିଛି ପୋଲିସ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିବା ବେଳେ ମାଓବାଦୀଙ୍କ କ୍ୟାମ୍ପ ମିଳିଥିବା ସୂଚନା ମିଳିଛି। 230 ଜିଲୋଟିନ୍ ସମେତ ଅନ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପୋଲିସକୁ ମିଳିଥିବା କହିଛନ୍ତି ଏସ୍ପି ନାଗରାଜ ଦେବରକୋଣ୍ଡା। ନମ୍ବର 16, 800 ବର୍ଷ ପୁରୁଣା ଆଜମେର ଦରଘା ଉପରେ ମାମଲା କରିବା ଭୁଲ କହିଲେ ଗେହଲଟ। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦରଘା ପରିସରରେ ଶିବ ମନ୍ଦିର ରହିଥିବା ଦାବିକୁ ନେଇ ଏବେ ତେଜିଛି ରାଜନୀତି। ଏହାକୁ ନେଇ ବିଜେପି, ଆର୍ଏସ୍ଏସ୍ ଏବଂ ପିଏମ୍ ମୋଦିଙ୍କ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଗେହଲଟ କହିଛନ୍ତି, 15 ଅଗଷ୍ଟ 1947 ଯାଏ ସ୍ଥାପିତ ଧାର୍ମିକ ଅନୁଷ୍ଠାନ ଯେଉଁ ସ୍ଥିତିରେ ରହିଛି ତାହା ସେଭଳି ରହିବ। ଏହାକୁ ନେଇ ଆଇନ ରହିଛି, ଏହା ଉପରେ ପ୍ରଶ୍ନ ଉଠାଇବା ଭୁଲ। ଆଜମେର ଦରଘା 800 ବର୍ଷ ପୁରୁଣା। ସାରା ବିଶ୍ୱରୁ ଲୋକ ଏଠାକୁ ଆସୁଛନ୍ତି। ଉଭୟ ହିନ୍ଦୁ ଏବଂ ମୁସଲିମ ଏଠାକୁ ଆସୁଛନ୍ତି। ପ୍ରଧାନମନ୍ତ୍ରୀ କୌଣସି ଦଳରେ ହୋଇଥିଲେ ମଧ୍ୟ ଏଠାକୁ ଆସି ଚାଦର ଚଢ଼ାଇଛନ୍ତି। ମୋଦି ମଧ୍ୟ ଏଠାକୁ ଆସି ଚାଦର ଚଢ଼ାଇଛନ୍ତି। ତାଙ୍କ ଦଳର ଲୋକ ଏହାକୁ ନେଇ ମାମଲା କରୁଛନ୍ତି ବୋଲି ଶ୍ରୀ ଗେହଲଟ କହିଛନ୍ତି। ନମ୍ବର 17, ରାଜକୁନ୍ଦ୍ରାଙ୍କ ଘରେ ଇଡି ରେଡ୍। ପର୍ଣ୍ଣୋଗ୍ରାଫି ମାମଲାରେ ରାଜକୁନ୍ଦ୍ରା ଏବଂ ଶିଳ୍ପା ସେଟ୍ଟୀଙ୍କ ଘର ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶୁକ୍ରବାର ସକାଳେ ଚଢ଼ାଉ କରିଥିଲା। ତେବେ ଶିଳ୍ପା ସେଟ୍ଟୀଙ୍କ ଓକିଲ ପ୍ରଶାନ୍ତ ପାଟିଲ କହିଛନ୍ତି, ଭୁଲରେ ଶିଳ୍ପାଙ୍କ ନାମକୁ ଏହି ମାମଲାରେ ନିଆଯାଉଛି। ଏହି ଖବର ଭ୍ରମାତ୍ମକ। ଏହି ମାମଲାରେ ଶିଳ୍ପାଙ୍କର କୌଣସି ସମ୍ପୃକ୍ତି ନାହିଁ। ଏହା ରାଜକୁନ୍ଦ୍ରାଙ୍କ ଉପରେ ଚାଲିଥିବା ମାମଲା। ନମ୍ବର 18, 6000 କୋଟିର ଠକେଇ କରିଛି ଗୁଜରାଟର BZ group. Gujarat crime investigation department BZ financial services ଏବଂ ବିଜେଡ୍ ଗ୍ରୁପର ବିଭିନ୍ନ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଛି। ଏହି ଗ୍ରୁପ ବିରୋଧରେ 6000 କୋଟିର ଠକେଇ ଅଭିଯୋଗ ରହିଛି। ନିବେଶକଙ୍କୁ ଅଧିକ ରିଟର୍ଣ୍ଣ ଆଶା ଦେଖାଇ ହୋଇଛି ଏଭଳି ଠକେଇ। ଗାନ୍ଧୀନଗର, ଅରାବଳି, ସାବରକାଣ୍ଠା, ମହେସାଣା ଓ ଭଦୋଦରାରେ ହୋଇଥିଲା ଏଭଳି ରେଡ୍। ଏଜେଣ୍ଟଙ୍କ ସମେତ ମୋଟ 7 ଲୋକଙ୍କୁ ଗିରଫ କରାଯାଇଛି। କମ୍ପାନୀର ସିଓ ଭୂପେନ୍ଦ୍ର ସିଂ ଝାଲା ଏବେ ଫେରାର ଅଛନ୍ତି। 3ରୁ 30% ସୁଧ ଦେବା ଲାଗି ଦାବି କରୁଥିଲା ଏହି କମ୍ପାନୀ। ନମ୍ବର 19, ଡିଜିଟାଲ ଆରେଷ୍ଟ ଗ୍ୟାଙ୍ଗ ଗଢ଼ି ସୁରତ ଯୁବକଙ୍କ 1.5 କୋଟି ଠକେଇ। ସୁରତର ଜଣେ ଯୁବକ କାମ୍ବୋଡିଆ ଯାଇ ସେଠାରେ ଏକ ଡିଜିଟାଲ ଆରେଷ୍ଟ ଗ୍ୟାଙ୍ଗ ଗଢ଼ିଥିଲେ। ଏହି ଗ୍ୟାଙ୍ଗ ଜଣେ 90 ବର୍ଷୀୟ ବୟୋଜ୍ୟେଷ୍ଠକୁ ଡିଜିଟାଲ ଆରେଷ୍ଟ କରିବା ସହ 1.5 କୋଟି ଟଙ୍କା ଠକେଇ କରିଥିଲେ। ଏହି ମାମଲାରେ ପୋଲିସ ଗ୍ୟାଙ୍ଗର 5 ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣାର କିଙ୍ଗପିନ୍ ପାର୍ଥ ଓରଫ ସଞ୍ଜୟ ଗୋପାନୀ ଏବେ କମ୍ବୋଡିଆରେ ରହିଛି। ଏହା ସୁରତର ପ୍ରଥମ ଡିଜିଟାଲ ଆରେଷ୍ଟ ମାମଲା ବୋଲି କୁହାଯାଉଛି। ନମ୍ବର 20, କଂଗ୍ରେସ ସଂଗଠନରେ ପରିବର୍ତ୍ତନର ଆବଶ୍ୟକତା କହିଲେ ଖଡ଼ଗେ। ମହାରାଷ୍ଟ୍ର ନିର୍ବାଚନରେ ଧୂଳି ଚାଟିବା ପରେ ଶୁକ୍ରବାର କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ବୈଠକ ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ନିର୍ବାଚନ ଫଳାଫଳକୁ ନେଇ ନିରାଶ ନ ହେବା ଉଚିତ। ଦଳକୁ ଦୃଢ଼ କରିବା ଲାଗି ଅମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି। ଖଡ଼ଗେ ଏହି ବୈଠକରେ ଇଭିଏମ୍ ଉପରେ ପ୍ରଶ୍ନ ଉଠାଇଛନ୍ତି। ଇଭିଏମ୍ ନିର୍ବାଚନ ପ୍ରକ୍ରିୟାକୁ ସନ୍ଦିଗ୍ଧ ବନାଇ ଦେଇଛି ବୋଲି ସେ କହିଛନ୍ତି। ନମ୍ବର 21, ହିନ୍ଦୁଙ୍କ ସୁରକ୍ଷାର ସୁନିଶ୍ଚିତ କରୁ ବାଂଲାଦେଶ କହିଲା ଭାରତ। ବାଂଲାଦେଶରେ ଇସ୍କନ ଧର୍ମଗୁରୁ ଚିନ୍ମୟ କୃଷ୍ଣ ଦାସଙ୍କ ଗିରଫ ଏବଂ ହିନ୍ଦୁଙ୍କ ସ୍ଥିତିକୁ ନେଇ ବୈଦେଶିକ ମନ୍ତ୍ରାଳୟ ଏକ ବୟାନ ଜାରି କରିଛି। ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି, ବାଂଲାଦେଶରେ ହିନ୍ଦୁ ଏବଂ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ଭାରତ ବିରୋଧ ପ୍ରଦର୍ଶନ କରିଛି। ବାଂଲାଦେଶ ସରକାର ହିନ୍ଦୁ ଏବଂ ଅଳ୍ପ ସଂଖ୍ୟକ ସୁରକ୍ଷା ଦିଗରେ ଉଚିତ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ମିଡିଆ ଏହି ଘଟଣାକୁ ଅତିରଞ୍ଜିତ କରି ଦେଖାଉଥିବା କହି ଅନ୍ତରୀଣ ସରକାର ନିଜ ଦାୟିତ୍ୱରୁ ହଟିପାରିବେ ନାହିଁ ବୋଲି କହିଛନ୍ତି ଶ୍ରୀ ଜୟସ୍ୱାଲ। ନମ୍ବର 22, ଜର୍ମାନୀର ପୂର୍ବ ଚାନ୍ସେଲର ମାର୍କଲଙ୍କ ଦାବି, ପୁତିନ ଜାଣିଶୁଣି କୁକୁର ଦ୍ୱାରା ଡରାଇଥିଲେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଜର୍ମାନୀର ପୂର୍ବ ଚାନ୍ସେଲର ଆଞ୍ଜେଲା ମାର୍କେଲଙ୍କୁ ପୁଣି ଥରେ କ୍ଷମା ମାଗିଛନ୍ତି। ପୁତିନ ଜାଣିଶୁଣି କୁକୁର ଛାଡ଼ି ତାଙ୍କୁ ଭୟଭୀତ କରିଥିଲେ ବୋଲି କହିଥିଲେ ଆଞ୍ଜେଲ। ଆଞ୍ଜେଲାଙ୍କ ଏହି ଦାବିକୁ ପୁତିନ ଖଣ୍ଡନ କରିଛନ୍ତି। ଜାଣିଶୁଣି ଏଭଳି କରିନଥିବା କହିଛନ୍ତି ପୁତିନ। 2007ରେ ଘଟିଥିଲା ଏହି ଘଟଣା। ଆଞ୍ଜେଲା ମାର୍କେଲ ଓ ପୁତିନଙ୍କ ସାକ୍ଷାତକାର ବେଳେ ପୁତିନଙ୍କ ପୋଷା କୁକୁର କ୍ରୋନି ଆସିଯାଇଥିଲା। ନମ୍ବର 23, ଭାରତୀୟ ଅଧିକାରୀଙ୍କ ଉପରେ ନଜର ରଖିଥିଲା କାନାଡା। ବୈଦେଶିକ ମନ୍ତ୍ରାଳୟ ଗୁରୁବାର କହିଛି ଯେ କାନାଡାର ବ୍ୟାଙ୍କୋଭରରେ ଭାରତୀୟ ବାଣିଜ୍ୟିକ ଦୂତାବାସ ଅଧିକାରୀଙ୍କ ଅଡିଓ ଭିଡିଓ ମେସେଜ ଉପରେ ନଜର ରଖାଯାଉଥିଲା। ଏବେ ମଧ୍ୟ ଏଭଳି କାର୍ଯ୍ୟରେ ଲିପ୍ତ ରହିଛି କାନାଡା। ବ୍ୟକ୍ତିଗତ ମେସେଜକୁ ମଧ୍ୟ କାନାଡା ନଜରରେ ରଖିଥିଲା। ଏ ସମ୍ପର୍କରେ କାନାଡାର ଅଧିକାରୀମାନେ ଭାରତୀୟ ଅଧିକାରୀଙ୍କୁ କହିଥିଲେ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ମୁତାବକ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ କହିଛନ୍ତି, ଭାରତ ସରକାର 2 ନଭେମ୍ବରରେ ଏକ ନୋଟ୍ ଜାରି କରି ଏ ସମ୍ପର୍କରେ ଟ୍ରୁଡୋ ସରକାରଙ୍କୁ ଜଣାଇଥିଲେ। ନମ୍ବର 24, ଟ୍ରମ୍ପ ଏବେ ବି ସୁରକ୍ଷିତ ନୁହନ୍ତି, କହିଲେ ପୁତିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଗୁରୁବାର କହିଛନ୍ତି ଯେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ସୁରକ୍ଷିତ ନୁହନ୍ତି। ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପୁତିନ। ସିଏନ୍ଏନ୍ର ଏକ ରିପୋର୍ଟ ମୁତାବକ ପୁତିନ କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନ ଜିତି ପୁତିନ ବଡ଼ ପରୀକ୍ଷା ପାସ୍ କରିଛନ୍ତି, ମାତ୍ର ସେ ଏବେ ମଧ୍ୟ ସୁରକ୍ଷିତ ନୁହନ୍ତି। ଜୁଲାଇରେ ପେନ୍ସିଲଭାନିଆରେ ଏକ ନିର୍ବାଚନୀ ସଭାରେ ଟ୍ରମ୍ପଙ୍କ ଉପରେ ଗୁଳି ହୋଇଥିଲା। ଏଥିରେ ସେ ବଞ୍ଚି ଯାଇଥିଲେ। ନମ୍ବର 25, 21 ମାସର ସର୍ବନିମ୍ନ ସ୍ତରରେ ଜିଡିପି। ଚଳିତ ଆର୍ଥିକ ବର୍ଷ ଜୁଲାଇ ସେପ୍ଟେମ୍ବର ତ୍ରୈମାସରେ ଦେଶର ଜିଡିପି 5.4 ପ୍ରତିଶତକୁ ହ୍ରାସ ହୋଇଛି। ଏହା ଗତ 7 ତ୍ରୈମାସରେ ସବୁଠାରୁ ଧୀମା ଅଭିବୃଦ୍ଧି। ବିନିର୍ମାଣ କ୍ଷେତ୍ରର ପ୍ରଦର୍ଶନ ଖରାପ ରହିବାରୁ ଏଭଳି ସ୍ଥିତି ରହିଛି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଶୁକ୍ରବାର ଜାରି ହୋଇଛି ଜିଡିପି ଡାଟା। ଗୋଟିଏ ବର୍ଷ ତଳେ ଅର୍ଥନୀତି 8.1 ପ୍ରତିଶତ ବୃଦ୍ଧି ହୋଇଥିଲା। ଚଳିତ ଆର୍ଥିକ ବର୍ଷ ପ୍ରଥମ ତ୍ରୈମାସରେ ଜିଡିପି 6.7 ପ୍ରତିଶତ ରହିଥିଲା। ଜୁଲାଇ ସେପ୍ଟେମ୍ବର ଅବଧିରେ ଦେଶର ଜିଭିଏ 7.7 ପ୍ରତିଶତ ରହିଛି। ତେବେ ଅଭିବୃଦ୍ଧିଶୀଳ ଅର୍ଥନୀତିକୁ ଦେଖିଲେ ଭାରତ ଏବେ ମଧ୍ୟ ଆଗରେ ରହିଛି। ନମ୍ବର 26, ଆଦାନୀ ମାମଲାରେ କୌଣସି ରିକ୍ୱେଷ୍ଟ ମିଳିନି, କହିଲେ ବୈଦେଶିକ ମନ୍ତ୍ରାଳୟ। ଆଦାନୀ ଗ୍ରୁପ୍ ଏବଂ ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ଜଡ଼ିତ ଆଇନଗତ ମାମଲାରେ ଆମେରିକା ପକ୍ଷରୁ ଭାରତକୁ କୌଣସି ରିକ୍ୱେଷ୍ଟ ବା ଅନୁରୋଧ ମିଳିନି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି, ଆଦାନୀ ଘଟଣାକୁ ଏକ ଘରୋଇ କମ୍ପାନୀ, ବ୍ୟକ୍ତିବିଶେଷ ଏବଂ ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ଜଡ଼ିତ ଏକ ଆଇନଗତ ମାମଲା ବୋଲି ଆମେ ମାନୁଛୁ। ଏ କ୍ଷେତ୍ରରେ ଆଇନଗତ ଦିଗ ଆକଳନ ହେବ ବୋଲି ଆଶା। ନମ୍ବର 27, 759 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ସପ୍ତାହର ଶେଷ କାରବାର ଦିବସରେ ସେନ୍ସେକ୍ସ 759 ପଏଣ୍ଟ ବୃଦ୍ଧି ହୋଇ 79,802 ସ୍ତରରେ ବନ୍ଦ ହୋଇଛି। ନିଫ୍ଟି ମଧ୍ୟ 216 ପଏଣ୍ଟ ବୃଦ୍ଧି ହୋଇ 24,131 ପଏଣ୍ଟରେ ବନ୍ଦ ହୋଇଛି। ବିଏସ୍ଇର ସ୍ମଲ୍ କ୍ୟାପ୍ 417 ପଏଣ୍ଟ ବଢ଼ିବା ଯୋଗୁଁ ଏହା 55,119 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 26ଟି ଭଲ କାରବାର କରିଥିବା ବେଳେ 4ଟି ହ୍ରାସ ହୋଇଛି। ନିଫ୍ଟି 50 ସେୟାର ମଧ୍ୟରୁ 43ଟି ଉନ୍ନତ ରହିଥିବା ବେଳେ 7ଟି ହ୍ରାସ ହୋଇଛି। ନମ୍ବର 28, ପିଲାଙ୍କ ପାଇଁ ବ୍ୟାନ୍ ହେଲା ସୋସିଆଲ ମିଡିଆ। ଏଣିକି 16 ବର୍ଷରୁ କମ୍ ପିଲା ସୋସିଆଲ ମିଡିଆ ବ୍ୟବହାର କରିପାରିବେ ନାହିଁ। ସୋସିଆଲ ମିଡିଆ ବ୍ୟବହାର କରିବା ପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିଛନ୍ତି ସରକାର। ସଂସଦରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ the social media minimum age ବିଲ୍କୁ ମଞ୍ଜୁରୀ ଦେଇଛନ୍ତି ଅଷ୍ଟ୍ରେଲିଆ ସଂସଦ ସିନେଟ୍। 34ରୁ 19 ମତରେ ପାରିତ ହୋଇଥିବା ଏହି ବିଲ୍କୁ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ 102-13 ମତ ସହିତ ପାରିତ ହୋଇଛି। ନମ୍ବର 29, ପିଏସ୍ଏଲ୍ ଖେଳିବେନି ଇଂଲଣ୍ଡ ଖେଳାଳି। ପାକିସ୍ତାନ କ୍ରିକେଟ ବୋର୍ଡକୁ ଲାଗିଛି ଆଉ ଏକ ବଡ଼ ଝଟକା। ପାକିସ୍ତାନ କ୍ରିକେଟକୁ ଏ ଝଟକା ଦେଇଛି ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ଇସିବି। କାରଣ ଇସିବିର ନୂଆ ନିୟମ ଅନୁସାରେ ଏବେ ଇଂଲଣ୍ଡ ଖେଳାଳିମାନେ ପାକିସ୍ତାନ ସୁପର ଲିଗ୍ ଖେଳିବାକୁ ସକ୍ଷମ ହେବେ ନାହିଁ, ଯାହା ଏହି କ୍ରିକେଟ ଲିଗ୍କୁ ଗଭୀର ଭାବେ ପ୍ରଭାବିତ କରିବ। ଇଂଲଣ୍ଡ କ୍ରିକେଟ ବୋର୍ଡ ନିଷ୍ପତ୍ତି ନେଇଛି ଯେ ଏହାର ଘରୋଇ କ୍ରିକେଟ ସିଜନ୍ ଚାଲିଥିବା ସମୟରେ ଇଂଲଣ୍ଡ ଖେଳାଳିମାନେ ଅନ୍ୟ କୌଣସି ଫ୍ରାଞ୍ଚାଇଜ୍ ଲିଗ୍ ଖେଳିପାରିବେ ନାହିଁ। ଇସିବିର ଏହି ନିଷ୍ପତ୍ତି ଦ୍ୱାରା ପାକିସ୍ତାନ ସୁପର ଲିଗ୍ ସମେତ ଆମେରିକାର major league cricket, Canada global T20 league ଏବଂ ଶ୍ରୀଲଙ୍କା ପ୍ରିମିୟର ଲିଗ୍ ଭଳି ବିଶ୍ୱସ୍ତରୀୟ ଲିଗ୍ ମଧ୍ୟ ପ୍ରଭାବିତ ହେବ। ନମ୍ବର 30, କୋଚି ଉପକୂଳରେ ଭାରତୀୟ ତଟ ବାହିନୀର ଉଦ୍ଧାର ଅଭ୍ୟାସ। ଭାରତୀୟ ତଟରକ୍ଷୀ ବାହିନୀ ଶୁକ୍ରବାର କୋଚି ଉପକୂଳରେ ଜାତୀୟ ସାମୁଦ୍ରିକ ସନ୍ଧାନ ଏବଂ ଉଦ୍ଧାର ଅଭ୍ୟାସ ର 11ତମ ସଂସ୍କରଣ ଆୟୋଜନ କରିଥିଲା। ଗତକାଲି ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଏହି ଦୁଇଦିନିଆ ଅଭ୍ୟାସକୁ ଉଦ୍ଘାଟନ କରିଥିଲେ ଏବଂ ଆଇସିଜି ମହାନିର୍ଦ୍ଦେଶକ ପରମେଶ ଶିବମଣି ସମୀକ୍ଷା କରିଥିଲେ। ଆଞ୍ଚଳିକ ସହଯୋଗ ମାଧ୍ୟମରେ ସନ୍ଧାନ ଓ ଉଦ୍ଧାର କ୍ଷମତା ବୃଦ୍ଧି ଶୀର୍ଷକ ସାରେକ୍ସ 2024 ସାମୁଦ୍ରିକ ନିରାପତ୍ତାକୁ ସୁଦୃଢ଼ କରିବାରେ ଅନ୍ତର୍ଜାତୀୟ ସହଯୋଗ ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।